शब्द खाइदै पानी टिके पिइदिन्छु मारिउ ए संसार चिड़ियाखाना रे किए तू अद्भुत जीव कंगारू पचारुची किए तू टेल मी मते तमे चिन्हि पान्न बड़ बाबू मु परा तम चक्कर मत विष दे मारिदेवा चाहूँ मुझे तो तंटी की विश्वास करदेवी अटकी गले कहीं बड़ बाबू मारतु मते बची रही मो आखि आगे तुम दुख देखी पारि तागर मु मरी जा चाहे मारी दियो मते मारी दियो भल ना ना भल पागलटा बाहर बसिल केमी सान बाबू मु भीतर पूरे दे ताला पकईदेबू हाँ ताको मेडिसिन खाइक देचु एटा तो सेम मेडिसिन नो तू ताला या भीतर मेडिसिन चेंज करी ताको घंचे रखे चाहछु नो सान बाबू जो हाथ में मुझे लुण खाई से हाथ में मुझे विष खाइबा को देवी केमिति जगरा आमे कोन एते करत ए ना तू ए चरण संपत्ति बेईमानी करिस माने तार परिस्थिति कोन हबो तू जानिछु एई अनाई सारे एईटा को भलो करी बुझाई दियो ना जीव बाउंस ना बाजियो बंसी ये आप उल्टा धंधा चलेछि आगामी कुरुक्षेत्र अत्याचारी दुर्योधन महात्मा साकुरी संगविशी मात्र करुछि मात्र दुर्योधन
ବାସ୍ ଚାଲ। ଆଜ୍ଞା ସାନ ବାବୁ। ଚାର୍ଜ କରି ଯାଇଥିବା ଉଇଲ ବିଷୟରେ ତୁ ଭଲ ଭାବରେ ଜାଣିଛୁ ତ? ହଁ ସାନ ବାବୁ, ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ତ ପାଟିରେ ତାଲା ପକେଇ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି। এইটা তো ପାଇଁ ମଙ୍ଗଳ ହବ ଚକରା। ଆଉ ଶୁଣ, ସବୁ ଦେଖି ଶୁଣି ଚୁପ୍ ରହିବାକୁ ଚେଷ୍ଟା କର। ଆଉ ଯୋଉଦିନ ମୁହଁ ଖୋଲିବୁ ସେଇଦିନ ସେ ପାଗଳ ବୁଢ଼ାକୁ ମୁଁ ଆର ପାରିକି ପଠେଇ ଦେବି। ନାଇଁ ସାନ ବାବୁ ନାହିଁ, ଏ ମୋ ମୋର ଆଉ କେବେ କୌଣସି ଦିନ ଖୋଲିବନି। ହେଲେ ହେଲେ ତମେ ବଡ଼ ବାବୁଙ୍କର କିଛି କ୍ଷତି କରିବନି। ହ୍ୟାଲୋ, କ'ଣ ହେଲା? କାମ ହେଇଗଲା ତ? ଗୁଡ୍, ଭେରି ଗୁଡ୍। ହଁ ଶୁଣ, ତୁ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ପୋଲିସ ଷ୍ଟେସନରେ ଇନଫର୍ମ ଦେ। ଠିକ ଅଛି, ରଖୁଛି। ନମସ୍କାର ସାର୍। ସେ ଆକାଶ କାହାର? କଥା କ'ଣ କି ବାବା, 3ଟା ବର୍ଷରେ ମୁଁ ବସ୍ ଷ୍ଟାଣ୍ଡରୁ ଫେରୁଥିଲି। ଆଉ ମୋ ସହିତ ଅଟୋରେ ଜଣେ ଆଉ ଜଣେ ପାସେଞ୍ଜର ଆସୁଥିଲେ। ହଠାତ୍ ସେ ତାଙ୍କ ଷ୍ଟପେଜ୍ ଓହ୍ଲେଇ ଆଡ୍ରେସଟା ଛାଡ଼ି ଦେଇ ଚାଲିଗଲେ। ଆଉ ସେଥିପାଇଁ ମୁଁ ଆଡ୍ରେସଟାକୁ ନେଇ ଆସିଲି। ଆଉ ଯଦି ସେ ଲୋକ ଖୋଜନ୍ତି ଆମେ ତାକୁ ଦେଇଦେବା। କିନ୍ତୁ ସେଥିରେ କ'ଣ ଅଛି ମୋ? ଏଇ ଆଟାଚରେ କ'ଣ ଅଛି ସେ ବିଷୟରେ ମୁଁ କିଛି ଜାଣିନି ସାନ ବାବୁ। ସେଥିପାଇଁ ମୁଁ ନେଇ ଆସିଲି ଆଉ। ନମସ୍କାର ଚମ୍ପତି ବାବୁ। କଥା କ'ଣ ସମ୍ଭବ? ତମେ ହଠାତ୍ ମୋ ଫ୍ଲାଟରେ? କ୍ରାଇମ ବସେ ବସେ ଆଇନ ଆସିଥାଏ ଚମ୍ପତି ବାବୁ। ହ୍ୱାଟ୍? କ୍ରାଇମ୍ ପୁଣି ମୋ ଫ୍ଲାଟରେ? ୟେସ୍, ମୋ ପାଖରେ ଯାହା ରିପୋର୍ଟ ଅଛି ଆପଣଙ୍କ ଫ୍ଲାଟରେ କ୍ରାଇମ ଚାଲିଛି। କ'ଣ ତମେ କହୁଛ ପୋଲିସ ବାବୁ? ହଁ, ମୁଁ ଠିକ କହୁଛି। ତମେ ତମ ନା ଚକରା ବିଷୟ? ହଁ ଆଜ୍ଞା, ମୁଁ ଏ ଘରର ପୁରୁଣା ଚାକର ଚକରା ବିଷୟ। ଆଉ ତମ ନା ମୋହନ ବିଷୟ? ହଉ ସାର୍। Now you are under arrest. ମୋ ଅପରାଧ କ'ଣ? ଆଇନ ଆଖିକୁ ଫାଙ୍କି ଦେଇ ବ୍ରାଉନ ସୁଗାର କାରବାର କରୁଥିବା ତମେ ଜଣେ କ୍ରିମିନାଲ। ଆଉ ତାର ପ୍ରମାଣ ଅଛି ସେ ଆଟାଚ ଭିତରେ। ଅନେକ ତୁଲି ସର୍ଚ୍ଚ କର। ଦେଖନ୍ତୁ ସାର୍, ଏଗୁଡ଼ାକ ସବୁ ବ୍ରାଉନ ସୁଗାର। ନାଇଁ ସାର୍, ନାଇଁ। ଆପଣ ମୋତେ ବିଶ୍ୱାସ କରନ୍ତୁ। ସେ ଆକାଶ ମୋର ନୁହେଁ କି ମୁଁ ସେ ବିଷୟରେ କିଛି ଜାଣିନି। ଚକରା, ତତେ ମୁଁ ବିଶ୍ୱାସ କରିଥିଲି। ଶେଷକୁ ମୋ ମାନ ସମ୍ମାନକୁ ମାଟି ମିଶି ତତେ ଏମିତି ପୁରସ୍କାର ଦେବୁ ମୁଁ କେବେ ବିଶ୍ୱାସ କରିନଥିଲି। ମୋହନ, ତୁ ଗୋଟେ ଚାକରର ପୁଅ। ଯେଉଁ ଘର ଦାନା ଖାଇ ମଣିଷ ହେଇଛୁ, ସେଇ ଘର ଭିଟା ମାଟିକେ ଅପବିତ୍ର କରିବା ପାଇଁ ସାହସ କଲୁ କେମିତି? କେମିତି ତୁ ଏତେ ବଡ଼ ବେଇମାନ ବିଶ୍ୱାସଘାତକତା କରିପାରିଲୁ? କ'ଣ କହୁଛି? ତାହେଲେ ମୁଁ ତ ଆଜି ମାରୁ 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 ବାପା, ମୋତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟାଏ କଥା କହିବି। ମୁଁ ସେଇ ଆଟାଚ ବିଷୟରେ କିଛି ଜାଣିନି। ମୁଁ ବେଇମାନ କରିନି ବାପା। ମୁଁ ବିଶ୍ୱାସଘାତକ ନୁହେଁ। ମୁଁ ଯାହା କହୁଛି ସତ କହୁଛି ବାପା। ମୁଁ ଯାହା କହୁଛି ସତ କହୁଛି। ଚୁପ୍ କର। ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? କିଏ ତୋ ବାପା? କାହାକୁ ବାପା ବୋଲି ଡାକିଛୁ? ତୋ ପରି ଗୋଟେ କୁଳାଙ୍ଗାରର ବାପା ମୁଁ ନୁହଁ। ତୁ ଆଜି ତୁ ମୋ ପାଇଁ ମରିଯାଇଛୁ। ସେଇଟାକୁ ଗୁଚାରି ଗୁଚାରି ନେଇଯାଆନ୍ତୁ ପୋଲିସ ବାବୁ। ହାଜତରେ ଭର୍ତ୍ତି କରିଦିଅନ୍ତୁ। ଫାଶୀ କୁଟରେ ଝୁଲେଇ ଦିଅନ୍ତୁ। ଏହା ମୁହଁ ମୁଁ ଦେଖିବାକୁ ଚାହେଁ ନା। ନେଇଯାଆନ୍ତୁ।
ପଡ଼ି କ'ଣ ତାକୁ ଛାଡ଼ିଦେବ? ଏ ଭାଇ କାହିଁକି ତୁ ଏମିତି କାମ କଲୁ? କାହିଁକି କଲୁ ତୁ? କେବଳ ବଡ଼ ଲୋକ ହେବା ନିଶାରେ। ଭାଇ ଆଲୋ ମାୟା, ତୁ କହିଲୁ ଏ ସମାଜରେ ଗୋଟେ ଚାକରର ପୁଅ ଚାକର ହୋଇ ବଞ୍ଚିବା ଅପେକ୍ଷା କ'ଣ ବଡ଼ ଲୋକ ହେବାର ସ୍ୱପ୍ନ ଦେଖି ମୁଁ ଭୁଲ କରିଛି? ସେ ଭୁଲ ବି କହିସା ବେଟି ନୁହଁ ଜେଲରେ ବସି କରିବୁ ଅରେଷ୍ଟ କର ଆସାମୀକୁ ଆରେଷ୍ଟ କରି ଗାଡ଼ି ପାଖକୁ ନେଇ ଚାଲ জীবন সিনা রইলে নষ্ট হব সে যে ভুল করছে সে নিয়ে ফাঁসি পাইব নাই জানো নাই মতো থেকে দয়া করন্তু সানো বাবু ମୋ ଭାଇକି ଟିକେ ଫେରେଇ ଆଣନ୍ତୁ ঠিক আছে তো ভাইকে ମୁଁ ফাঁসি কোন ফেরেই আনিবি কিন্তু মোর গোটে কন্ডিশন କୁହନ୍ତୁ ସାନ ବାବୁ ମୁଁ ଆପଣଙ୍କ କଣ୍ଡିସନରେ ରାଜି ମୋ ଭାଇ ପାଇଁ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ ତେବେ ଶୁଣ मोर प्रथम कंडीशन डाला तो इन्स्पेक्टर मुकेश को फसई ताको मैरिज करिबो आ द्वितीय कंडीशन डाला आज तक तू मो लाइन रे काम करिबो एतर निष्पत्ति तो आत्र माया मो कंडीशन रे राजी हबो ना तो भाई की तू फांसी कोंडरे झुलाई देबो ନାଇଁ ସାନ ବାବୁ ନାଇଁ ମୋ ଭାଇକି ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ମୁଁ ନର୍କକୁ ଯିବି